ସୁଜୁ ପାତ୍ର ସୁନନ୍ଦ ହତ୍ୟା। ପ୍ରତାପ ଜେନା ମହାଙ୍ଗା ଟ୍ରିପଲ ମର୍ଡର। ଦିବ୍ୟଶଙ୍କର ମିଶ୍ର ମମିତା ଓ ଗୋବିନ୍ଦ ସାହୁ ହତ୍ୟା। ଅରୁଣ ସାହୁ ପରି ଅପହରଣ ଓ ହତ୍ୟା। ବିଜେଡି ନେତାଙ୍କ ମିଛ ଅହିଂସାର ଖୋଲିଲା ପୋଲ। ହାଇ ପ୍ରୋଫାଇଲ କେସ୍ରେ ଶାସକ ଦଳର ହେଭି ୱେଣ୍ଟକୁ ପୁଲିସର ସୁରକ୍ଷା। ସେଠି ମହାଙ୍ଗା ମର୍ଡର କେସ୍ରେ ପ୍ରତାପ ଜେନାଙ୍କ ନାଁ କାଟିଦେଲା ମହାଙ୍ଗା ପୁଲିସ, ଆଉ ଏଠି ମୁଦାଲା ନମ୍ବର 12 ଟୁଟୁ ପାତ୍ରଙ୍କ ନାଁ କାଟିଦେଲା କେନ୍ଦୁଝର ପୁଲିସ। ଏଇଥିପାଇଁ ଯେ ଟୁଟୁ ପାତ୍ର ବାହୁବଳୀ, ସିଏ ହେଉଛନ୍ତି ବିଧାୟକ ବଦ୍ରି ପାତ୍ରଙ୍କ ପୁଅ। ମୁଦାଲା ନମ୍ବର 12 ଟୁଟୁ ପାତ୍ର ବହୁଚର୍ଚ୍ଚିତ ଘସିପୁରା ଖଲଣା ସୁନନ୍ଦ ସେଠୀ ମର୍ଡର କେସ୍ରେ ମୁଦାଲା ନମ୍ବର 12 ଥିଲେ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ଓରଫ ଟୁଟୁ ପାତ୍ର। ତାଙ୍କ ଇସାରାରେ ହତ୍ୟା ହୋଇଥିବା ଅଭିଯୋଗ କରିଥିଲେ ସୁନନ୍ଦଙ୍କ ପରିବାର। ହେଲେ ତଦନ୍ତ ପରିସରକୁ ନ ଆଣି ଚାର୍ଜସିଟ୍ରୁ ଟୁଟୁଙ୍କ ନାଁ କାଟିଦେଲା କେନ୍ଦୁଝର ପୁଲିସ। ଅଭିଯୋଗ ହେଉଛି ଏବେ ଗୁଣ୍ଡା ଲଗାଇ ସୁନନ୍ଦଙ୍କ ପରିବାରକୁ ଧମକାଉଛନ୍ତି ଟୁଟୁ ପାତ୍ର। ମୋ ସ୍ୱାମୀକି ମାରି ଦେଇଛନ୍ତି, ଜୀବନ କଣ ପାଇଲେ ମରିକି ତାଙ୍କୁ ମୋ ଶଙ୍କା ସିନ୍ଦୁରକୁ ବୋଝି ଆପଣ କଣ ପାଇଲେ ବଦ୍ରିପାଦ ତୁଟୁରୁ ମୋ ଶଙ୍କା ସିନ୍ଦୁରକୁ ମାରି ଦେଇକି କହୁଛନ୍ତି ତାଙ୍କୁ ଗାଁ ଛାଡିକି ପଳାଉ, ତମ ସ୍ୱାମୀକି ମାରିଛୁ, ତମ ଛୁଆ ପିଲାଙ୍କୁ ସମସ୍ତଙ୍କୁ ମାରିଦେବୁ, ତମ ଗାଁରେ ରଖେଇ ଦେବୁନୁ। ଆମେ ଛୋଟ ଜାତି ବୋଲି ଆମକୁ ବହୁତ ଜାତି ପ୍ରଥା ନେଇକି ବହୁତ ଜାତିରତି ନେଇକି ମୋତେ ଆମକୁ କହୁଛନ୍ତି। ମୁଦାଲା ନମ୍ବର 13 ପ୍ରତାପ ଜେନା ମହାଙ୍ଗା ଡବଲ ମର୍ଡର କେସ୍ରେ ମୁଦାଲା ନମ୍ବର 13 ଥିଲେ ମହାଙ୍ଗା ବିଧାୟକ ତଥା ସେତେବେଳର ଆଇନମନ୍ତ୍ରୀ ପ୍ରତାପ ଜେନା। ପରେ ପରେ ମୁଖ୍ୟ ଅଭିଯୁକ୍ତ କାବୁଆର ମୃତ୍ୟୁରେ ବି ସନ୍ଦେହ ଘରକୁ ଆସିଥିଲେ ପ୍ରତାପ। ହେଲେ ଚାର୍ଜସିଟ୍ରୁ ତାଙ୍କ ନାଁ କାଟି କ୍ଲିନ୍ ଚିଟ୍ ଦେଇଦେଲା ମହାଙ୍ଗା ପୁଲିସ। ପ୍ରମାଣ ପାଇବା ପରେ କୋର୍ଟ ଲଗାଇଲେ ଦଫା 320-120। ସନ୍ସାଇନ୍ ସ୍କୁଲ ପ୍ରିନ୍ସିପାଲ ମମିତା ମେହର ମର୍ଡର କେସ୍ରେ ସନ୍ଦେହ ଘେରରେ ଥିଲେ ସେତେବେଳର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମମିତାଙ୍କ ବାପା ବି ଆଣିଥିଲେ ସଙ୍ଗୀନ ଅଭିଯୋଗ। ପ୍ରତ୍ୟେକ ମାସରେ 2 ମାସରେ ସେମାନେ ଆସନ୍ତି, ମନ୍ତ୍ରୀ କଲେଜକୁ ଆସନ୍ତି, ମହାଲିଙ୍ଗ କଲେଜକୁ, ସେଠି ବସନ୍ତି। ମହାଲିଙ୍ଗ କଲେଜକୁ କାହିଁକି ଆସନ୍ତି? ସେ ପ୍ରେସିଡେଣ୍ଟ ଡାକେ ଅନେକ ଝିଅମାନଙ୍କର ସମ୍ପର୍କ ରଖିବା ପାଇଁ। ତାଙ୍କର କ'ଣ ସମ୍ପର୍କ ରହିଥିଲା? ଶାରୀରିକ ସମ୍ପର୍କ ରଖିବା ପାଇଁ ଆସୁଥିଲେ, ମନ୍ତ୍ରୀ ଆସୁଥିଲେ, ସେ ଗୋବିନ୍ଦ ସାହୁଙ୍କୁ ଧରିକି ସେମାନଙ୍କ ଅତି ଘନିଷ୍ଠ ସମ୍ପର୍କ ଥିଲା ମନ୍ତ୍ରୀ ସାଙ୍ଗରେ। ଖାଲି ସେତିକି ନୁହେଁ, କଣ୍ଟା ବାନ୍ଧି ଜେଲରେ ମମିତା ହତ୍ୟା ଅଭିଯୁକ୍ତ ଗୋବିନ୍ଦ ସାହୁର ମୃତ୍ୟୁରେ ବି ଦିବ୍ୟଶଙ୍କରଙ୍କ ଭୂମିକାକୁ ନେଇ ଉଠିଥିଲା ପ୍ରଶ୍ନ। ହେଲେ ପୁଲିସ ଚାପି ଦେଲା। ନୟାଗଡ଼ର କୁନି ଝିଅ ପରି ଅପହରଣ ହତ୍ୟା ମାମଲାରେ ନୟାଗଡ଼ ବିଜେଡି ବିଧାୟକ ତଥା ସେତେବେଳର ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଆସିଥିଲା। ହେଲେ କ୍ରାଇମବ୍ରାଞ୍ଚ ତାଙ୍କୁ ତଦନ୍ତ ପରିସରକୁ ନ ନେଇ କ୍ଲିନ୍ ଚିଟ୍ ଦେଇଦେଲା। ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦେବା କଥା କହୁଛି ବିଜେଡି। ହେଲେ ସେହି ଦଳର ନେତାଙ୍କର ହତ୍ୟା ଭଳି ଜଘନ୍ୟ ହିଂସାରେ ଆସୁଛି ସମ୍ପୃକ୍ତିର ଅଭିଯୋଗ। ହେଲେ ମୁଖିଆ ଚୁପ୍, ପୁଲିସ ବି ଚୁପ୍। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।